ମଣିଷ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଜିଏନର କର୍ମ ଏକାତର ଜୀବନର ମାନଦଣ୍ଡ। ଜୀବନଟା ଖାଲି ଜିଇଁ ରହିଲେ ଜୀବନର ମାଧୁର୍ଯ୍ୟ ରୁହେ ନା। ନିଜର ଜୀବନରେ କିଛି କରିବା ସଙ୍ଗେ ସଙ୍ଗେ ଅନ୍ୟ ପାଇଁ କେତେ କରିପାରିଲେ ସେଇଟା ହେଉଛି ମୁଖ୍ୟ। ଅନ୍ୟର ସୁଖ ସୁବିଧା ଦେଖିବା ସଙ୍ଗେ ସଙ୍ଗେ ନିଜେ ଯଦି ସୁଖ ସୁବିଧା ସହିତ ବଞ୍ଚିପାରିଲେ ତେବେ ଆମ ଜୀବନ ସାର୍ଥକ ହୋଇଥାଏ। ସ୍ୱାର୍ଥପର ଦୁନିଆରେ ସ୍ୱାର୍ଥପର ହୋଇ ବଞ୍ଚି ରହିବାଟା ବଡ଼ କଥା ନୁହଁ। ନିଜର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଅନ୍ୟ ପାଇଁ କେତେ ବଞ୍ଚିପାରିଲେ ତାହା ହିଁ ହେଉଛି ମୁଖ୍ୟ କଥା। 2024ର ଆଜିର ଆରମ୍ଭରେ ଆମେ ଚାଲନ୍ତୁ ସଂକଳ୍ପ ନେବା, ନିଜେ ବଞ୍ଚିବା ସଙ୍ଗେ ସଙ୍ଗେ ଅନ୍ୟ ପାଇଁ ବଞ୍ଚିବା ଶିଖିବା, ଅନ୍ୟର ଜୀବନକୁ ସୁଖ ସମୃଦ୍ଧିରେ ଭରିଦେବା। ତାହେଲେ ଆମ ଜୀବନ ସ୍ୱତଃପ୍ରବୃତ୍ତ ଭାବରେ ସୁଖ ସମୃଦ୍ଧିରେ ଭରି ଉଠିବ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ। ଭାରତ ମାତା କି ଜୟ। ବନ୍ଦେ ପୁରୁଷୋତ୍ତମମ୍।